ପୁଲିସ ଜାଲରେ ନକଲି ୱେବ୍ ଚ୍ୟାନେଲ ମାଲିକ ରାଜ ରଘୁନାଥଙ୍କୁ କୋଲକାତାରୁ ଗିରଫ କଲା କମିଶନରେଟ୍ ପୁଲିସ। ଖଣି ମାଲିକଙ୍କ ଅପହରଣ ଓ ଦାଦା ବଟି ଆଦାୟ ମାମଲାରେ ମୁଖ୍ୟ ଅଭିଯୁକ୍ତ ରଘୁନାଥ ସାହୁକୁ ବାନ୍ଧିଛି ନନ୍ଦନକାନନ ପୁଲିସ। ରଘୁନାଥ ଫେରାର ହୋଇ କୋଲକାତାରେ ଲୁଚିଥିବା ବେଳେ ପୁଲିସର ଏକ ଟିମ୍ ଚଢ଼ାଉ କରି ଉଠାଇ ଆଣିଛି। ଆବଶ୍ୟକ ପଡ଼ିଲେ ରଘୁନାଥ ଓରଫ ରାଜକୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିପାରେ ପୁଲିସ। ଗତ ଅଗଷ୍ଟ 28 ତାରିଖରେ ଜଣେ ଖଣି ମାଲିକ ଓ ତାଙ୍କ ସହଯୋଗୀଙ୍କୁ ଅପହରଣ ସହ ମାଡ଼ ମାରିବା ଓ ଦାଦାବଟି ମାଗିବା ଭଳି ଅଭିଯୋଗରେ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା ନନ୍ଦନକାନନ ପୁଲିସ। ୱେବ୍ ଚ୍ୟାନେଲ ମାଲିକ ରାଜ ଓ ମହିଳା ସାମ୍ବାଦିକା ପ୍ରିୟମ୍ବଦା ଏହାର ମାଷ୍ଟର ମାଇଣ୍ଡ ଥିବା ଜଣାପଡ଼ିବା ପରେ ସମସ୍ତଙ୍କୁ ତଡ଼ିପାର କରାଯିବ ବୋଲି କହିଥିଲେ ଭୁବନେଶ୍ୱର ଡିସିପି। ନନ୍ଦନକାନନ ଥାନାରେ ଆଜି ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ଯେଉଁ କେସ୍ଟି ହୋଇଥିଲା ମରଣାନ୍ତକ ଆକ୍ରମଣ ଏକ୍ସଟର୍ସନ୍ କରିକି ପଇସା ଦାଦାବଟି ଆଦାୟ କରିବା ପାଇଁ ଜଣେ ଏକ ୱେବ୍ ଚ୍ୟାନେଲର ତଥାକଥିତ ଏଡିଟର ଏବଂ ମାଲିକ ନିଜକୁ କହୁଥିଲେ ରାଜା ବୋଲି ତାଙ୍କୁ ଆଜି ଅଟକ ରଖାଯାଇଛି। ଅଧିକ ତଦନ୍ତ ଚାଲିଛି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ଏଇ ଯେଉଁ ୱେବ୍ ଚ୍ୟାନେଲ ଯେଉଁ କରିଥିଲେ କଳିଙ୍ଗ ଲାଇଭ୍ ତା'ର ମାଲିକ ରାଜା କିମ୍ବା ତାଙ୍କର କେହି ଯଦି ନିଜକୁ ରିପୋର୍ଟର କ୍ଲେମ୍ କରିକି କାହାଠୁ ଏକ୍ସଟର୍ସନ୍ ଦାଦାବଟି ଧମକ ଦେବା ଇତ୍ୟାଦି କେହି ତାଙ୍କର କ୍ରାଇମ୍ର ଶିକାର ହୋଇଥାନ୍ତି ସେମାନେ ନନ୍ଦନକାନନ ଥାନାରେ ନହେଲେ ଡିସିପି ଅଫିସରେ ଆପ୍ରୋଚ୍ କରନ୍ତୁ। ସେପଟେ ଧାବିକା ଦୂତି ଚାନ୍ଦଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ଗିରଫ ହୋଇଥିବା ୱେବ୍ ଚ୍ୟାନେଲ ଫୋକସ୍ ପ୍ଲସ୍ର ସମ୍ପାଦକ ସୁଧାଂଶୁ ରାଉତ ଓ ତାଙ୍କ ସହଯୋଗୀ ସ୍ମୃତିରଞ୍ଜନ ବେହେରାଙ୍କୁ ଦିନିକିଆ ରିମାଣ୍ଡରେ ଆଣିଛି ମହିଳା ଥାନା ପୁଲିସ। ସୁଧାଂଶୁଙ୍କ ନାମରେ ପୂର୍ବରୁ ଯାଜପୁରର ମଙ୍ଗଳପୁର ଥାନାରେ ବିଭିନ୍ନ ଲୋକଙ୍କୁ ଠକିଥିବା ଅଭିଯୋଗ ରହିଛି। ରିମାଣ୍ଡ ବେଳେ ଉଭୟଙ୍କୁ ଜେରା କରି ବହୁ ତଥ୍ୟ ଉଗାଳିବ ପୁଲିସ। ଚାଲିଛି ସେ କେସ୍ର ତଦନ୍ତ ଚାଲିଛି, ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି ଏବଂ ଇନଭେଷ୍ଟିଗେସନରେ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାହେଉଛି। ଆବଶ୍ୟକତା ଅନୁଯାୟୀ ଆୟ ରିମାଣ୍ଡ ଯେଉଁ କୋର୍ଟ ଗ୍ରାଣ୍ଟ କରିଛନ୍ତି ତାକୁ ଆଭେଲ କରିବା। ନାଇଁ, ପୁରୁଣା କେସ୍ର ଷ୍ଟାଟସ୍ ଆମେ ଦେଖୁଛୁ। ନିଜକୁ ୱେବ୍ ଚ୍ୟାନେଲର ସାମ୍ବାଦିକ ଓ ମାଲିକ କହି ଏକାଧିକ ଲୋକଙ୍କୁ ଧମକ ଦେଇ ଠକୁଥିବାର ମାଳମାଳ ଅଭିଯୋଗ ଆସୁଛି, ଯେଉଁଥିପାଇଁ ଏଭଳି କେହି ଠକାମିର ଶିକାର ହୋଇଥିଲେ ଅଭିଯୋଗ କରିବାକୁ ପୁଲିସ ଅପିଲ ମଧ୍ୟ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।